संस्कृतम् अस्माकं प्राचीनतम भाषा अस्ति, अस्माकं देवभाषा भाषा अस्ति। अतः एषा भाषा सर्वेषां कृते जानीयुः, अर्थात् सर्वेषां जानीयात्। ସଂସ୍କୃତ ଭାଷା ଆମ ଦେବଭାଷା ଆଉ ଭାରତୀୟ ଭାଷା ଅଟେ। ଏହା ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା ଉଚିତ। ଆଉ ଏହାକୁ ମାନେ ଲୋକେ ଆଜିକା ସମାଜରେ ଭୟ କରୁଛନ୍ତି। ସଂସ୍କୃତ କଠିନ ବୋଲି ଲୋକଙ୍କର ଭ୍ରାନ୍ତି ଧାରଣା ଅଛି। ଯଦି ଏମିତି ହେଇଯିବ, କେହି ଯଦି ନ ପଢ଼ିବେ, ସେହି ପୁଣି ସମାଜରେ ଗୋଟିଏ ବର୍ଗ ବିଶେଷ ପାଇଁ ହିଁ ସୁରକ୍ଷିତ ହୋଇ ରହିଯିବ, ଯେଉଁଟାକି ପୁଣି ଆଉ କେହି ମାନେ ସମାଜରୁ ଯଦି ଟୋଟାଲ ମାନେ ଆଗ୍ରହ କମିଯିବ, ତାହେଲେ ତାକୁ କେହି ପୁଣି ପଢ଼ିବେ ନାହିଁ। ତ ବର୍ତ୍ତମାନ ଆମେ ଦେଖିବା ଯେ ସଂସ୍କୃତକୁ କିପରି ଭାବରେ ଆମେ ପଢ଼ିପାରିବା, ଜାଣିପାରିବା। ତା ସରଳ ଉପାୟରେ ଆମେ ପଢ଼ିବା। ବର୍ତ୍ତମାନ ଦଶମ ଶ୍ରେଣୀର ସଂସ୍କୃତ ସାହିତ୍ୟ ମଞ୍ଜରୀ ପୁସ୍ତକର ସୁଶିଷ୍ୟ ଉପମନ୍ୟୁ ପାଠଟିକୁ ଆମେ ପଢ଼ିବା। ବୁଝିହେଲା ତ? ସଂସ୍କୃତ ଦଶମ ଶ୍ରେଣୀର ସଂସ୍କୃତ ବହିରେ ମାନେ ଉପଦେଶାମୃତମ ପରେ ପରେ ସୁଶିଷ୍ୟ ଉପମନ୍ୟୁ ପାଠଟି ଅଛି। ଏହାର ଆମେ ଗୋଟେ ପାରାଗ୍ରାଫ ପଢ଼ିବା, ତାକୁ ବୁଝିବାକୁ ଚେଷ୍ଟା କରିବା। ତାହେଲେ ସୁଶିଷ୍ୟ ଉପମନ୍ୟୁ, ସୁଶିଷ୍ୟ ଉପମନ୍ୟୁ, ଏଇ ପାଠଟିକୁ ଆମେ ପଢ଼ିବା। ଏହାର ଯେଉଁ ଉପକ୍ରମ ଅଛି, ତାକୁ ଆମେ ଭଲ ଭାବରେ ବୁଝିବା। ତ ସୁଶିଷ୍ୟ ଉପମନ୍ୟୁ, ସୁ ବୋଇଲେ ଉତ୍ତମ, ଶିଷ୍ୟ ବୋଇଲେ ଛାତ୍ର ବା ଶିଷ୍ୟ, ଉପମନ୍ୟୁ, ଉପ ଉପସର୍ଗ, ମନ୍ୟୁ ଆସୁଛି, ଉପମନ୍ୟୁ ପ୍ରଥମା ଏକବଚନ। ଏଇଟା ଗୋଟେ ନାମବାଚକ ଶବ୍ଦ। ଆଉ ବ୍ୟାସଦେବ ବିରଚିତାତ୍, ବ୍ୟାସଦେବ ବିରଚିତାତ୍ ମହାଭାରତମ୍ ଇତି ଆର୍ଷଗ୍ରନ୍ଥାତ୍ ଇଦಂ କଥାବସ୍ତୁ ଆନିତମ୍। ପ୍ରାଚୀନ କାଲାତ୍ ପ୍ରଚଳିତଃ ଗୁରୁଶିଷ୍ୟयोः ସମ୍ବନ୍ଧः ଅଦ୍ୟାପି ଅନୁସରଣୀୟः। ଆଜ୍ଞା ଗୁରୁଣାମ୍ ଅବିଚାରଣୀୟା ଇତି ନୀତିରତ୍ର ପ୍ରଦର୍ଶିତା। ଗୁରୁଭକ୍ତେः ଶିଷ୍ୟସ୍ୟ ନିଷ୍ଠାୟାः ଚ ସୁଫଲम् अस्यां କଥାୟାम् ଅନୁଭୂୟତେ, କଥାୟାम् ଅନୁଭୂୟତେ। ତାକୁ ଆମେ ବୁଝିବାକୁ ଚେଷ୍ଟା କରିବା। ବ୍ୟାସଦେବ ବିରଚିତା, ବ୍ୟାସଦେବଙ୍କ ରଚନା କରିଯାଇଥିବା, ବ୍ୟାସଦେବଙ୍କ ବିରଚିତ, ମହାଭାରତମ ଇତି, ମହାଭାରତ ନାମକ, ଆର୍ଷ ଗ୍ରନ୍ଥାତ୍, ଆର୍ଷ ବା ଋଷି ପ୍ରଣୀତ ଗ୍ରନ୍ଥରୁ, ଇଦಂ କଥାବସ୍ତୁ ଆନିତମ୍, ଏହି ବିଷୟଟିକୁ ଅଣାଯାଇଅଛି। ପ୍ରାଚୀନ କାଲାତ୍, ପ୍ରାଚୀନ କାଳରୁ, ପ୍ରଚଳିତ, ଚାଲି ଆସୁଥିବା, ଗୁରୁ ଶିଷ୍ୟयोः ସମ୍ବନ୍ଧ, ଗୁରୁ ଶିଷ୍ୟର ସମ୍ବନ୍ଧଟି, ଅଦ୍ୟାପି ଅନୁସରଣୀୟ, ଆଜି ମଧ୍ୟ ଅନୁସରଣର ଯୋଗ୍ୟ ଅଟେ। ଆଜ୍ଞା ଗୁରୁଣାମ୍, ଆଜ୍ଞା ଗୁରୁଣାମ୍ ଅବିଚାରଣୀୟା, ଆଜ୍ଞା ବୋଲେ ଆଦେଶ, ଗୁରୁଣାମ୍ ଅବିଚାରଣୀୟା, ଗୁରୁମାନଙ୍କର ଅବିଚାରଣୀୟ ଅଟେ, ଇତି ବୋଲି, ନୀତିରତ୍ର ପ୍ରଦର୍ଶିତା, ନୀତି ବା ନିୟମଟି ଏଠି ପ୍ରଦର୍ଶନ କରାଯାଇଛି, ଦେଖାଯାଇଛି, କୁହାଯାଇଛି। ଗୁରୁଭକ୍ତେଃ, ଗୁରୁଭକ୍ତେଃ ଶିଷ୍ୟସ୍ୟ ନିଷ୍ଠାୟାଃ ଚ, ଗୁରୁଭକ୍ତି ଦ୍ୱାରା, ଗୁରୁଭକ୍ତିର, ଶିଷ୍ୟସ୍ୟ ନିଷ୍ଠାୟାଃ ଚ, ଓ ଶିଷ୍ୟର ନିଷ୍ଠା ଦ୍ୱାରା, ସୁଫଳମ୍ ଅସ୍ୟାମ୍ କଥାୟାମ୍ ଅନୁଭୂୟତେ ଚ। ଗୁରୁଭକ୍ତିର ଓ ଶିଷ୍ୟର ନିଷ୍ଠାର, ଗୁରୁଭକ୍ତି ଓ ଶିଷ୍ୟର ନିଷ୍ଠାର, ସୁଫଲମ୍, ସୁଫଳଟିକୁ, ଅସ୍ୟାମ୍ କଥାୟାମ୍, ଏହି କଥାରେ, ଅନୁଭୂୟତେ, କଥାୟାମ୍ ଅନୁଭୂୟତେ। ତ ଏହାକୁ ଆମେ ଦେଖିବା ଯେ ଏଠି ବ୍ୟାସଦେବ ବିରଚିତାତ୍, ବ୍ୟାସଦେବେନ ବିରଚିତାତ୍, ପଞ୍ଚମୀ ଏକବଚନ। ତ ବ୍ୟାସ ଦେବେନ ବିରଚିତାତ୍। ବୁଝିହେଲା? ତ ଏଇଠି ଆମେ ଜାଣିବା ଯେ ମହାଭାରତମ, ଦେଖ, ମହାଭାରତମ ଇତି, ଇତି ଅବ୍ୟୟ ଯୋଗେ ପ୍ରଥମା, ଇତି ଅବ୍ୟୟ ଯୋଗେ ପ୍ରଥମା। ମହାଭାରତମ ନପୁଂସକ ପ୍ରଥମା ଏକ ବଚନ, ଇତି ଅବ୍ୟୟ ପଦ ଅଛି, ଇତି ଅବ୍ୟୟ ଯୋଗେ ପ୍ରଥମା। ଇତି ବୋଲି ଯେଉଁ ଅବ୍ୟୟ ପଦ ଅଛି ତାରି ଯୋଗୁଁ ପ୍ରଥମା ବିଭକ୍ତି। ଆର୍ଷ ଗ୍ରନ୍ଥାତ୍ ପଞ୍ଚମୀ ଏକ ବଚନ, ଆର୍ଷ ଗ୍ରନ୍ଥରୁ ଇଦମ୍ ଏହି କଥାବସ୍ତୁ ଆନିତମ, ଏହି କଥାବସ୍ତୁଟିକୁ ଆନିତମ, ଆନିତମ ବୋଲେ ଅଣାଯାଇଅଛି। ପ୍ରାଚୀନ କାଲାତ୍ ପ୍ରାଚୀନ କାଳରୁ ପ୍ରଚଳିତ ଚାଲି ଆସୁଥିବା ଗୁରୁ ଶିଷ୍ୟୟୁ ସମ୍ବନ୍ଧ, ଗୁରୁ ଶିଷ୍ୟଟିର ସମ୍ବନ୍ଧ। ପ୍ରାଚୀନ କାଳ ପଞ୍ଚମୀ ଏକ ବଚନ, ପ୍ରଚଳିତ ପ୍ରଚଲ କତକ୍ତ ପ୍ରତ୍ୟୟ, ପ୍ରଚଳିତ ଚାଲି ଆସୁଥିବା, ଗୁରୁ ଶିଷ୍ୟୟୁ ଷଷ୍ଠୀ ଦୁଇ ବଚନ, ଗୁରୁ ଶିଷ୍ୟୟୁ ସମ୍ବନ୍ଧ ସମ୍ବନ୍ଧଟି ପ୍ରଥମା ଏକ ବଚନ, ଅଦ୍ୟ ଯୁଗ ଅପି ଅଦ୍ୟାପି ଆଜି ମଧ୍ୟ ଅନୁସରଣୀୟ ଅନୁସରଣର ଯୋଗ୍ୟ ଅଟେ। ଅନୁ ଉପସର୍ଗ ସର୍ଧାତୁ ତାପରେ ନିୟ ଅନିୟର ପ୍ରତ୍ୟୟ। ଆଜ୍ଞା, ଆଜ୍ଞା ବୋଇଲେ ଆଦେଶ, ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ପ୍ରଥମା ବ୍ୟକ୍ତି ଏକ ବଚନ, ଗୁରୁଣାମ ଗୁରୁମାନଙ୍କର, ଗୁରୁ ମାନଙ୍କର ଷଷ୍ଠୀ ବହୁବଚନ, ସନ୍ଧି ଅଛି ଅବିଚାରଣୀୟା, ନ ବିଚାରଣୀୟା ଅବିଚାରଣୀୟା ବୋଲିକିରି ଅଛି। ବିଚର ଠିକ ଅଛି, ବିଚରଣୀ ଅନିୟର ଟାପ, ବିଚାରଣୀୟମ ବିଚାରଣୀୟା ତ ଟାପ ଅଛି, ଟାପ ବୋଇଲେ ଆ। ଇତି, ଇତି ବୋଇଲେ ବୋଲି, ନୀତି ଯୋଗ ଅତ୍ର ନୀତିରତ୍ର ସନ୍ଧି ଅଛି। ପ୍ରଦର୍ଶିତା ପ୍ର ଉପସର୍ଗ ଦୃଶ ଧାତୁ ତ କତକ୍ତ ଟାପ, ତ ପ୍ରଦର୍ଶିତା ପ୍ରଦର୍ଶନ କରାଯାଇଛି ବା ଦେଖାଯାଇଛି। ଗୁରୁ ଭକ୍ତି ହି ଗୁରୁ ଭକ୍ତି ର ଗୁରୁ ଭକ୍ତି ଶିଷ୍ୟସ୍ୟ ନିଷ୍ଠାୟାଃ ଚ, ଗୁରୁ ଭକ୍ତି ଷଷ୍ଠୀ ଏକ ବଚନ, ଶିଷ୍ୟସ୍ୟ ଶିଷ୍ୟର ନିଷ୍ଠାୟାଃ ନିଷ୍ଠା ନିଷ୍ଠା ଆକାରାନ୍ତ ଶବ୍ଦ ଷଷ୍ଠୀ ଏକ ବଚନ, ନିଷ୍ଠାୟାଃ ଚ ଚ ବୋଲେ ଓ ସୁଫଲମ ଅସ୍ୟାମ ସନ୍ଧି ଅଛି। ସୁଫଲମ ସୁ ଉପସର୍ଗ ଫଲମ ନପୁଂସକ ପ୍ରଥମା ଏକ ବଚନ, ତ ସୁ ଉପସର୍ଗ ଫଲମ ସୁଫଲମ ନପୁଂସକ ପ୍ରଥମା ଏକ ବଚନ, ଅସ୍ୟାମ ଅସ୍ୟାମ ସପ୍ତମୀ ଏକ ବଚନ, କଥାୟାମ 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 କଥା ବୋଇଲେ କାହାଣୀରେ, କଥାୟାମ ସପ୍ତମୀ ଏକ ବଚନ, ଅନୁଭୂୟତେ ଅନୁଭୂୟତେ ତ ଅନୁଭବ କରାଯାଇଅଛି। ତ ଏଇଟା ହେଲା ଏହାର ମାନେ ଆମର ଅର୍ଥ ଆଉ ବ୍ୟାକରଣ। ତ ଏଇଟାକୁ ଆମେ ପଢ଼ିକିରି ବୁଝି ନେବା ଉଚିତ। ମୁଁ ଭାବୁଛି ଏହାଦ୍ୱାରା ଆପଣମାନଙ୍କୁ ବା ତୁମମାନଙ୍କୁ ବହୁତ ଭଲ ବୁଝିବାର କ୍ଷମତା ଆସିବ। ଆଉ ଯଦି ଭଲ ଲାଗୁଛି ଏଇଟାକୁ ପଢ଼ିବାକୁ ତାହେଲେ ଆପଣ ଲାଇକ୍ ଏବଂ ସେୟାର କରନ୍ତୁ। ରଖିବା।